Hello friends, welcome to my channel. ଆଜି ବନେଇବା ପନିରରେ ତିଆରି ସ୍ୱାଦିଷ୍ଟ ବରା, ଆଉ ସେଥିରେ ମୁଁ ଅଳ୍ପ କିଛି ଭେଜିଟେବୁଲ୍ ଏଡ଼୍ କରିକି ଆଜି ଯେଉଁ ସ୍ୱାଦିଷ୍ଟ ବରା ବନେଇବି, ସେଇଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେଥିପାଇଁ ମୁଁ ନେଇଛି 3ଟି କାଟିକି ପିଆଜ, 3ଟି କଞ୍ଚା ଲଙ୍କା କାଟିକି ନେଇଛି, ଅଳ୍ପ ଭୃସୁଙ୍ଗ ପତ୍ର ନେଇଛି, ତାକୁ ବି କାଟି ନେଇଛି, ବିଟ୍କୁ ବି ଛୋଟ ଛୋଟ ପିସ୍ରେ କାଟିକି ନେଇଛି, 4ଟି ବିନ୍ସକୁ ମୁଁ ଛୋଟ ଛୋଟ କାଟିକି ନେଇଛି, 100 ଗ୍ରାମ ପନିର ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ଗାଜରକୁ ମୁଁ ଛୋଟ ଛୋଟ କାଟିକି ନେଇଛି, ବରା ବନେଇବା ପାଇଁ ମୁଁ ଏଇ ମିଡ଼ିୟମ୍ ସାଇଜ୍ ବାଉଲରେ 2 ବାଉଲ ବିରି ନେଇଛି ଆଉ 1 ବାଉଲ ସୁଜି ନେଇଛି। ବିରିକୁ ମୁଁ ଆଗରୁ ବତୁରେଇ ଦେଇଥିଲି, ତ ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡ କରିନେବା। ବିରି ଗ୍ରାଇଣ୍ଡ ହେଇଯାଇଛି, ଦେଖିପାରୁଥିବେ, ନା ବେଶୀ ମୋଟା ଅଛି ନା ପତଳା ଅଛି। ବିରି ଗ୍ରାଇଣ୍ଡ କଲା ବେଳକୁ ବେଶୀ ପାଣି ୟୁଜ୍ କରିବେନି, ନର୍ମାଲ ପାଣି ହିଁ ଦେବେ। ଏବେ ମୁଁ ଏଥିରେ ସୁଜି ଏଡ଼୍ କରୁଛି। ସୁଜିକୁ ମୁଁ ବିରି ସହିତ କଣ୍ଟିନ୍ୟୁ ଏମିତି 5 ମିନିଟ୍ ଗୋଳେଇବି। ତ ଆପଣମାନେ ବି ବରା କଲାବେଳେ ଏମିତି ଭଲ ଭାବରେ ଆକୁ ଫେଣ୍ଟିବେ, କାହିଁକି ନା ଏମିତି ଫେଣ୍ଟିଲା ପରେ ବରାଟା ବହୁତ ସଫ୍ଟ ହେଇଥାଏ। ଦେଖିପାରୁଥିବେ ବିରି ସହିତ ସୁଜି କିପରି ଭଲ ଭାବରେ ଗୋଳେଇ ହେଇଯାଇଛି। ତ ଏଥିରେ ଏବେ ମୁଁ କାଟିକି ରଖିଥିବା ଭେଜିଟେବୁଲ୍ ଗୁଡ଼ା ଏଡ଼୍ କରିବି। ତ ମୁଁ ଏବେ ଏଡ଼୍ କରୁଛି ବିନ୍ସ, ଅଳ୍ପ କିଛି ବିଟ୍, ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର ବି ଏଡ଼୍ କରୁଛି, ଅଳ୍ପ ଗାଜର ବି ଏଡ଼୍ କରୁଛି, କାଟିକି ରଖିଥିବା ପିଆଜ ବି ମୁଁ ଏଡ଼୍ କରୁଛି। ଏମିତି ଛୋଟ ଛୋଟ କରି ପିଆଜ କାଟିକି ଏଡ଼୍ କରିବେ। ଆଉ କାଟିକି ରଖିଥିବା ପନିର ବି ଏଡ଼୍ କରୁଛି। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖିପାରୁଥିବେ ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ତ ୟାକୁ ଏବେ ମୁଁ ଅଧ ଘଣ୍ଟା ପାଇଁ ଘୋଡ଼େଇକି ରଖିନେବି। ଅଧା ଘଣ୍ଟା ହେଇଗଲାଣି, ଦେଖିପାରୁଥିବେ ଆମ ମ୍ୟାରିନେଟ୍ କେତେ ସୁନ୍ଦର ହେଇଛି। ଏଥିରେ ମୁଁ ଏବେ ଲୁଣ ଏଡ଼୍ କରିବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ ବିରି କେମିତି ଫୁଲିଛି। ତ ଏମିତି ଫୁଲିଲେ ବରାଟା ସଫ୍ଟ ହେବ। ଫାଷ୍ଟ ଆପଣ ହାତରେ ପାଣି ଲଗେଇବେ, ଏଇ ମ୍ୟାରିନେଟ୍କୁ ଗୋଲ ଗୋଲ କରିକି ନେବେ, ମଝିରେ ଏମିତି ହୋଲ୍ କରିକି ତେଲରେ ଛାଡ଼ିବେ। ପାଣି ହାତ ହେଇକି ହିଁ ଆପଣ ମ୍ୟାରିନେଟ୍କୁ ଗୋଲ କରିବେ, ନହେଲେ ହାତରେ ଲାଖିଯିବ, ନହେଲେ ବରା ମଝିରେ ହୋଲ୍ ହେବନି କି ବରାର ସେପ୍ ବି ଗୋଲ ଆସିବନି। ତ ସେଥିପାଇଁ ଆପଣ ବରାକୁ ତେଲରେ ଛାଣିବା ଆଗରୁ ପାଣି ହାତ ହେଇକି ହିଁ ବରା କରିବେ। ବରାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଦେଖିପାରୁଥିବେ ଏଗୁଡ଼ା ମୁଁ ଆଗରୁ ପକାଇଥିଲି, ତ ଏଗୁଡ଼ା ହେଇ ଆସିଲାଣି। ବରାକୁ ମୁଁ ଲୋ ଫ୍ଲେମ୍ରେ ରଖି ଫ୍ରାଏ କରୁଛି। ଦେଖିପାରୁଥିବେ ସବୁଗୁଡ଼ା କିପରି ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଆକୁ ବାହାରକୁ ବାହାର କରିନେବି। ଦେଖିପାରୁଥିବେ ଫ୍ରାଏ କେତେ ସୁନ୍ଦର ହେଇଛି, ବହୁତ କ୍ରିସ୍ପି ବି ଦେଖାହେଉଛି। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବାହାରୁ କ୍ରିସ୍ପି ଅଛି, ଭିତରୁ ସଫ୍ଟ ବି ଅଛି। ଦେଖିପାରୁଥିବେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ନୂଆ ରେସିପିକୁ। ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ। ମୋ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.